ଜୟ ଜଗନ୍ନାଥ ବନ୍ଧୁଗଣ। ତ ବନ୍ଧୁଗଣ, ଆପଣମାନଙ୍କୁ ଆମର ଏଇ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଚାର୍ଯ୍ୟ ଚାଣକ୍ୟ କହିଛନ୍ତି, ଏଇଭଳି ସ୍ତ୍ରୀ କେବେ ବି ମାଆ ହେଇପାରନ୍ତି ନାହିଁ। ଯଦି ଆପଣମାନଙ୍କ ମଧ୍ୟରେ ସନ୍ତାନ ନାହାନ୍ତି, ତାହେଲେ ଏହି ସୂଚନା ଆପଣଙ୍କ ପାଇଁ। ଆପଣମାନେ ସମସ୍ତେ ଆଚାର୍ଯ୍ୟ ଚାଣକ୍ୟଙ୍କର କୀର୍ତ୍ତି ବିଷୟରେ ଜାଣିଥିବେ। ଆଚାର୍ଯ୍ୟ ଚାଣକ୍ୟ ଜଣେ ବିଦ୍ୱାନ, କୂଟନୀତିଜ୍ଞ, ଅର୍ଥଶାସ୍ତ୍ରୀ ଥିଲେ। ସେ ତାଙ୍କ ବୁଦ୍ଧି ଓ ପାଣ୍ଡିତ୍ୟ ବଳରେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କୁ ରାଜଗାଦିରେ ବସାଇଥିଲେ। ଆଚାର୍ଯ୍ୟ ଚାଣକ୍ୟ ତାଙ୍କ ନୀତି ଗ୍ରନ୍ଥରେ ଅନେକ ଜୀବନ ପରିବର୍ତ୍ତନ କରିବାର ଉଦ୍ଦେଶ୍ୟ ବର୍ଣ୍ଣନା କରିଯାଇଛନ୍ତି। ଏହାକୁ ପ୍ରୟୋଗ କରି ମନୁଷ୍ୟ ନିଜ ଜୀବନକୁ ସହଜ ଓ ସରଳ କରିପାରିବ। ତ କହିବାକୁ ଗଲେ, ବିବାହିତ ପତି ଓ ପତ୍ନୀଙ୍କ ପାଇଁ ସବୁଠାରୁ ଦୁଃଖଦ ଘଟଣା ହେଉଛି ସନ୍ତାନ ନ ହେବା। ସନ୍ତାନରୁ ବଞ୍ଚିତ ହେବା ଦ୍ୱାରା ପରିବାରରେ ଦୁଃଖ ଓ ଅଶାନ୍ତି ବାତାବରଣ ସୃଷ୍ଟି ହୋଇଥାଏ। ତେବେ ଆସନ୍ତୁ ଜାଣିବା, କେଉଁ କାରଣରୁ ପତି ଓ ପତ୍ନୀଙ୍କ ପିତାମାତା ହେବାରୁ ବଞ୍ଚିତ ହୋଇଥାନ୍ତି। ଏହି ବିଷୟରେ ଆଚାର୍ଯ୍ୟ ଚାଣକ୍ୟ ବିସ୍ତାର ରୂପେ ବର୍ଣ୍ଣନା କରିଛନ୍ତି। ତେବେ ଆସନ୍ତୁ ଏ ବିଷୟରେ ବିସ୍ତାର ରୂପେ ଜାଣିବା। ତ ଯଦି ପତି ବା ପତ୍ନୀ ତାଙ୍କ ପୂର୍ବ ଜନ୍ମରେ କୌଣସି ପଶୁ ପକ୍ଷୀମାନଙ୍କୁ କଷ୍ଟ ଦେଇଥିବେ, ତାହେଲେ ପରଜନ୍ମରେ ଆପଣଙ୍କୁ ସନ୍ତାନହୀନ ହେବାକୁ ପଡ଼ିଥାଏ। ଯଦି କୌଣସି ପତି ପତ୍ନୀ କୌଣସି ପଶୁର ସନ୍ତାନକୁ ମାଂସ ହିସାବରେ ସେବନ କରନ୍ତି, ତାହେଲେ ତାଙ୍କୁ ପରଜନ୍ମରେ ସନ୍ତାନରୁ ବଞ୍ଚିତ ହେବାକୁ ପଡ଼ିଥାଏ। ଯଦି କୌଣସି ପତି ପତ୍ନୀଙ୍କ ମଧ୍ୟରେ ଜଣଙ୍କର କର୍ମ ଖରାପ ରହିଥାଏ, ତାହେଲେ ମଧ୍ୟ ସନ୍ତାନ ସୁଖ ପ୍ରାପ୍ତ ହୋଇନଥାଏ। ତ ଯଦି ଆପଣମାନେ ଏହି ଜନ୍ମରେ କୌଣସି ଶିଶୁକୁ ହଇରାଣ କରୁଛନ୍ତି ବା କୌଣସି ପଶୁକୁ କଷ୍ଟ ଦେଉଛନ୍ତି, ତାହେଲେ ଆପଣଙ୍କୁ କେବେ ବି ଈଶ୍ୱରଙ୍କ କୃପା ପ୍ରାପ୍ତ ହେବ ନାହିଁ। ଯଦି ଆପଣଙ୍କ ସନ୍ତାନ ସୁଖ ପ୍ରାପ୍ତ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଆପଣଙ୍କ ଘରକୁ ଆସୁଥିବା ପଶୁପକ୍ଷୀ ମାନଙ୍କୁ ବା ସନ୍ତାନମାନଙ୍କୁ ଭୋଜନ କରାନ୍ତୁ। ଏହା ସହିତ ପଶୁପକ୍ଷୀମାନଙ୍କ ପ୍ରତି ସ୍ନେହ ଭାବନା ରଖନ୍ତୁ ଏବଂ ନିଜ ମଧ୍ୟରେ ମାନବିକତା ରଖନ୍ତୁ। ତେବେ ଆପଣଙ୍କ ଉପରେ ଈଶ୍ୱର କୃପା କରିବେ। ତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର ଏଇ ସର୍ଟ ଭିଡ଼ିଓରେ କ'ଣ ଜାଣିବା ପାଇଁ ପାଇଲେ, କମେଣ୍ଟ ମାଧ୍ୟମରେ ନିଶ୍ଚିତ ମତାମତ ଦିଅନ୍ତୁ। ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସାଙ୍ଗ ଓ ପ୍ରିୟଜନମାନଙ୍କ ପାଖକୁ ସେୟାର କରନ୍ତୁ। ଆପଣ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି। ପୁଣି ଦେଖା ହେବ ନୂଆ ଏକ ଭିଡ଼ିଓ ନେଇ ନୂଆ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ।